ନୁହେଁ ମୁଁ ଲେଖକ ନୁହେଁ ମୁଁ କବି, ଯାହା ଲେଖୁଅଛି ସବୁ ମନରୁ ଭାବି। ଭୁଲ ଥିଲେ କ୍ଷମା କରିବ ମୋତେ, କମେଣ୍ଟରେ ନିଶ୍ଚୟ ଜଣେଇ ଦବ ଯେ ମୋତେ। ଡଡରି ନାମରେ ଅତି ନିରୀହ ପଶୁଟିଏ ସିଏ, ପ୍ରତିଦିନ ଆମ ଗେଟ୍ ସମ୍ମୁଖରେ ଛିଡ଼ା ହୋଇଥାଏ ସିଏ। ଯାହା ଖାଇବାକୁ ଦେଲେ ଆନନ୍ଦରେ ତାକୁ ସେ ଖାଇଥାଏ। ଆମକୁ ଦେଖିଲେ ନିରୀହ ଆଖିରେ କେତେ କଥା ଯେ ସେ କହିଥାଏ। ଆଖି ସାଥେ ଆଖି ମିଶାଇ ଆମ ସାଥେ କଥା ହୋଇଥାଏ। ଅତି ନିରୀହ ପଶୁଟିଏ ସିଏ। ମୁଣ୍ଡକୁ ହଲାଇ ଡାକିଦେଲେ ତାକୁ ଯେତେ ଦୂରେ ଥିଲେ ଧାଇଁ ଆସିଥାଏ। ଘରୁ ବାହାରକୁ ଯାଇ ଫେରିବା ବାଟକୁ ଜଗି ବସିଥାଏ। ଅତି ନିରୀହ ପଶୁଟିଏ ସିଏ। ଆମକୁ ଦେଖିଲେ ଯୋଉଠି ଥିଲେ ବି ସାଙ୍ଗେ ଆମ ପାଖକୁ ଦୌଡ଼ି ଆସିଥାଏ। ମୋ ପାଇଁ କ'ଣ ଆଣିଛ ବୋଲି ଆମକୁ ଅନାଇ ଲାଞ୍ଜ ହଲାଇ ସେ କହିଥାଏ। ଅତି ନିରୀହ ପଶୁଟିଏ ସିଏ। ଆମକୁ ବହୁତ ଭଲ ପାଇଥାଏ। ଆମକୁ ଦେଖିଲେ ଗୋଡ଼କୁ ଉଠେଇ ଡେଇଁ ଡେଇଁ କେତେ ଯେ ସେ ଖୁସି ହୋଇଥାଏ। ଅତି ନିରୀହ ପଶୁଟିଏ ସିଏ। ଅତି ନିରୀହ ପଶୁଟିଏ ସିଏ। ଆମକୁ ଦେଖିଲେ ଗୋଡ଼କୁ ଉଠେଇ ଡେଇଁ ଡେଇଁ କେତେ ଯେ ସେ ଖୁସି ହୋଇଥାଏ।